ଦେଖନ୍ତୁ ସାଙ୍ଗମାନେ ଫାଷ୍ଟ କଙ୍କଡ଼ାକୁ ଭଲ ଭାବରେ ଧୋଇ ତା ଭିତରେ ଏମିତି ସଫା କରିବେ। ଦେଖନ୍ତୁ ତାପରେ ଗୋଟେ କଢ଼େଇରେ ତେଲ ଏଟାରେ ଲୁଣ ହଳଦୀ ଲୁଣ ଗୁଳି ଦିଆହେଲା ହେଲା। ତେଲ ସୋରିଷ ତେଲ ଟିକେ ମିକ୍ସ କରାହେଲା। ତାପରେ 5 ଫୁଟଣ ମାନେ 5 ଫୁଟଣ ଟିକେ ଦିଆହେଲା। 5 ଫୁଟଣ ପକାଇବା। ଟିକେ ତେଲ ଯେ କମିଗଲା ତେଲ ଆଉ ଟିକେ ଦିଆହେଲା। ତାକୁ ଭଲକି କଷିଦେବ। ଢାଳିଟା ମା କ'ଣ ତାପରେ ଆମ୍ବୁଲଟାକୁ ଦଳି ଦେଇ ତାକୁ ଢାଳି ଦେବେ କଢ଼େଇ ଭିତରେ। କାଜୁ ବାଦାମ ଆଉ ସୋରିଷ ସାଧା ସୋରିଷକୁ ବାଟିକି କାଜୁ ଆଉ ସାଧା ସୋରିଷ ମଟନ ଢାଳା ହେବ। ଦେଖନ୍ତୁ କାଜୁ ଆଉ ସାଧା ପାଣି ଆଡ଼୍ କରିଦେଲେ ଆପଣ ଯେତିକି ଖାଇବେ ପାଣି ଆଡ଼୍ କରିବେ। ଖଟା ରସା দিয়ে ଖାଇବା ପାଇଁ ଯଦି ବେଶୀ ରସା ଆଡ଼୍ କଲି କାରଣ ଆମର ବହୁତ ଲୋକ ଆସିଛନ୍ତି ଟିକେ ରସା ବେଶୀ ରଖିଲେ ପାଣି ଦେଇକି ଆଉ ଯଦି ଆପଣଙ୍କର କମ୍ ପାଣି ଦେଇଥିବେ ତାହେଲେ ଅଳ୍ପ ପାଣି ତାର ଭଲ ଲାଗେ ଟେଷ୍ଟ। ଦେଖନ୍ତୁ ଫୁଟ ଆସିଗଲାଣି। ତାପରେ ତାକୁ ଓହ୍ଲେଇ ଦିଆହେବ ତମା ତାପରେ ତାକୁ ଓହ୍ଲେଇ ଦେବେ। ତ ଆମର ରେଡ଼ି ହୋଇଗଲା କଙ୍କଡ଼ା ଆମ୍ବୁଲ ଖଟା।